ତୁଳାରାଶିର ବ୍ୟକ୍ତିମାନେ ବିଶେଷ କରି ଯିଏ ଅତ୍ୟଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସେହି ହିସାବରେ ମଧ୍ୟ ସଫଳତା ବହୁତ କମ୍ ଆକାରରେ ପ୍ରାପ୍ତ କରିବେ। ପରିବାରରେ ସାନମାନଙ୍କଠାରୁ ସାହାଯ୍ୟ ସହଯୋଗ ମିଳିବ ଏବଂ ପରିବାରରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ ଏବଂ ବ୍ୟାପାରରେ ଆଶାନୁରୂପ ସଫଳତା ମିଳିବ। କରୁଥିବା ବ୍ୟାପାରରେ ଅଚାନକ ଉନ୍ନତି ଲକ୍ଷ୍ୟ କରିବେ ଏବଂ ଚାକିରି କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ ଏବଂ କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଆଜିର ଶୁଭ ରଙ୍ଗ ବାଦାମୀ, ଶୁଭ ସଂଖ୍ୟା 7 ଓଂ ନମଃ ନୃସିଂହାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆଜି 27 ଥର ଆପଣ ଜପ କରନ୍ତୁ। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିମାନେ ବିଶେଷ କରି ଆର୍ଥିକ ଉନ୍ନତି ଲକ୍ଷ୍ୟ କରିବେ। ବ୍ୟାପାର ବାଣିଜ୍ୟରେ ଉତ୍ତମ ଧନ ପ୍ରାପ୍ତିର ଯୋଗ ଲକ୍ଷ୍ୟ କରିବେ। ଉତ୍ତମ ଧନ ଆୟ ଧନ ସଞ୍ଚୟର ମଧ୍ୟ ଯୋଗ ଲକ୍ଷ୍ୟ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଭାଗ୍ୟ ବଳରେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ ପିତାମାତାଙ୍କ ସାହାଯ୍ୟ ସହଯୋଗ ଆଶୀର୍ବାଦ ମିଳିବ ଏବଂ ଦୀର୍ଘ ଦିନ ଧରି ପ୍ରୟାସରତ କାର୍ଯ୍ୟରେ ମଧ୍ୟ ଆଜି ସଫଳତା ମିଳିପାରିବ ଆପଣଙ୍କୁ ଏବଂ କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ଆଜି ଋଣ ଅନ୍ୟକୁ ଦିଅନ୍ତୁ ନାହିଁ, ପ୍ରାପ୍ତ କରିବାରେ ବିଳମ୍ବ ଲକ୍ଷ୍ୟ କରିବେ। ଆଜି ମଧ୍ୟାହ୍ନ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ, ଆକସ୍ମିକ କିଛି ଘଟଣା ଦୁର୍ଘଟଣାର ଶିକାର ହୋଇପାରନ୍ତି। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ସଂଖ୍ୟା 9। ଧନୁରାଶିର ବ୍ୟକ୍ତିମାନେ ବିଶେଷ କରି ଅଚାନକ ଶାରୀରିକ ଅସୁସ୍ଥତା ଲକ୍ଷ୍ୟ କରିବେ ଏବଂ ପରିବାରରେ ଆର୍ଥିକ ସ୍ଥିତିକୁ ନେଇକି ମଧ୍ୟ ଚିନ୍ତା ବଢ଼ିବ। ଆଜି କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ଯୋଗ ରହୁଛି। ଧର୍ମ ଉପରେ ବିଶ୍ୱାସ ଆସ୍ଥା ବଢ଼ିବ। ଧାର୍ମିକ ଗତିବିଧିରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ଲାଭ କରିବେ। ସନ୍ତାନଙ୍କଠାରୁ ସୁଖ ପ୍ରାପ୍ତ ହେବ, ସନ୍ତାନ ସୁଖ ମିଳିବ ଏବଂ ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପିଲାମାନେ ମଧ୍ୟ ଉତ୍ତମ କର୍ମ ନିଯୁକ୍ତିରେ ପ୍ରାପ୍ତ କରିବେ ଏବଂ ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରିବେ। ଦୀର୍ଘ ଦିନ ଧରି ପରିଶ୍ରମ କରୁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରିବ। ନିଜ ନାମରେ କିଛି ବାହନ ସମ୍ପତ୍ତି କ୍ରୟ କରିବାର ଆଜି ଦିନଟି ଉତ୍ତମ ରହୁଛି ଏବଂ ପୈତୃକ ସମ୍ପତ୍ତିରେ ସମସ୍ୟା ଲାଗି ରହିବ। ପରିବାରରେ ସାନମାନଙ୍କଠାରୁ ଚିନ୍ତା ମଧ୍ୟ ଲକ୍ଷ୍ୟ କରିବେ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 2। ଓଂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଅତ୍ୟଧିକ ଖର୍ଚ୍ଚକୁ ନେଇ ଚିନ୍ତିତ ରହିବେ। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ ହେବ ଏବଂ ଆକସ୍ମିକ ଭାବେ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତା ବଢ଼ିବ। ଅଚାନକ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ଲକ୍ଷ୍ୟ କରିବେ। ବିଦେଶରେ ଚାକିରି କରିବାର ସୁଯୋଗ ପ୍ରାପ୍ତ କରିବେ ଏବଂ ଚାକିରିରେ ଉନ୍ନତି ପଦୋନ୍ନତି ଲକ୍ଷ୍ୟ କରିବେ ଏବଂ ବ୍ୟାପାର ବାଣିଜ୍ୟରେ ଅଚାନକ କ୍ଷତି ସହିବାକୁ ପଡ଼ିବ। କରୁଥିବା ବ୍ୟାପାରକୁ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା ଚିନ୍ତା କରିବେ ଆପଣ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 6। ହନୁମାନ ଚାଳିଶାକୁ ସକାଳ ସନ୍ଧ୍ୟା 3 ଥର ପାଠ କରନ୍ତୁ। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିମାନେ ବିଶେଷ କରି ଜ୍ୟେଷ୍ଠ ଶ୍ରେଷ୍ଠ ଲୋକଙ୍କଠାରୁ ସାହାଯ୍ୟ ସହଯୋଗ ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ଦୀର୍ଘ ଦିନର ସମ୍ପର୍କରେ ତିକ୍ତତା ଲକ୍ଷ୍ୟ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ଅସ୍ଥିରତା ରହିବ ଏବଂ ବ୍ୟାପାରରେ ଉତ୍ତମ ଧନ ପ୍ରାପ୍ତିର ଯୋଗ ରହିବ। ବଡ଼ ଧରଣର ବ୍ୟାପାର ଆରମ୍ଭ କରିବାର ଯୋଗ ଲକ୍ଷ୍ୟ କରିବେ ଏବଂ ପୈତୃକ ସମ୍ପତ୍ତିର ପୂର୍ଣ୍ଣ ସୁଖ ମିଳିବ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 1। ଗରିବ ଲୋକଙ୍କୁ ଆର୍ଥିକ ରୂପରେ ସାହାଯ୍ୟ ସହଯୋଗ କରନ୍ତୁ। ପରବର୍ତ୍ତୀ ରାଶି ଅନ୍ତିମ ରାଶି ଶେଷ ରାଶି ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତିମାନେ ବିଶେଷ କରି କର୍ମକ୍ଷେତ୍ରରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ନୂତନ କର୍ମ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି ଏବଂ ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ଉନ୍ନତି କରିବେ। ବହୁଦିନର ଅଟକିଥିବା କାର୍ଯ୍ୟରେ ସଫଳତା ମିଳିବ। ସମ୍ପତ୍ତିକୁ ନେଇ କୋର୍ଟ କଚେରୀର ସାମ୍ନା ମଧ୍ୟ କରିବାକୁ ପଡ଼ିବ ଏବଂ ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରିବେ ଏବଂ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ଆଜିର ଶୁଭ ରଙ୍ଗ ବାଦାମୀ, ଶୁଭ ସଂଖ୍ୟା 2। ଅନାଥ ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ ସହଯୋଗ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।